ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିର ଲୋକପ୍ରିୟ ମେଗା ଧାରାବାହିକ ରାଜଯୋଗ ସିରିଏଲ୍ ନିଶ୍ଚୟ ଦେଖୁଥିବେ ଓ ଏଥିରେ ଲିଡ୍ ଆକ୍ଟର ଆୟାନ ଭୂମିକାରେ ଅଭିନୟ କରୁଥିବା ସପ୍ଲିନ ମିଶ୍ରଙ୍କୁ ନିଶ୍ଚୟ ଜାଣିଥିବେ ଓ ତାଙ୍କ ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରୁଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲ୍ଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଆୟାନ ଓରଫ ସପ୍ଲିନ ମିଶ୍ର। ଦର୍ଶକ ବନ୍ଧୁ, କ'ଣ ପାଇଁ ଏହି ସିରିଏଲ୍ଟିକୁ ଅଧାରୁ ଛାଡ଼ିବାକୁ ପଡ଼ିଲା ଆୟାନକୁ? କ'ଣ ହେଇଛି ତାଙ୍କର? କିଏ ଆସିବ ନୂଆ ଆୟାନ ଭୂମିକାରେ? ସବୁକିଛି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇଯିବେ। ଏଥିପାଇଁ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ନୂଆ ଆୟାନ ଭାବରେ କାହାକୁ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିର ରାଜଯୋଗ ସିରିଏଲ୍ ନିଶ୍ଚୟ ଦେଖୁଥିବେ ଓ ଏହି ସିରିଏଲ୍ ଆୟାନ ଓ ଦିଆଙ୍କ ଯୋଡ଼ିଙ୍କୁ ଦର୍ଶକମାନେ ଖୁବ୍ ଭଲ ପାଇବା ଦିଅନ୍ତି। ଆୟାନ ଓ ଦିଆ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରନ୍ତି। ତାଙ୍କ ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ଖୁବ୍ ଭଲ ପାଇବା ଦେବା ସହିତ ତାଙ୍କୁ ଖୁବ୍ ସପୋର୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲ୍ର କାହାଣୀରେ ଆସିଯାଇଛି ନୂଆ ଟ୍ୱିଷ୍ଟ। ଏହି ସିରିଏଲ୍ରେ ଆଗକୁ ମୃତ୍ୟୁବରଣ କରିବାକୁ ଯାଉଛନ୍ତି ଆୟାନ। ଆୟାନଙ୍କ ମୃତ୍ୟୁବରଣ ହେବା କାରଣ ଏହି ସିରିଏଲ୍ଟି ଅଧାରୁ ଛାଡ଼ିବାକୁ ପଡ଼ୁଛି ଆୟାନକୁ। ଆୟାନଙ୍କ ରିଅଲ୍ ଲାଇଫ୍ରେ କିଛି ପର୍ସନାଲ୍ କାରଣରୁ ଏହି ସିରିଏଲ୍ଟିକୁ ଛାଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତ କ'ଣ ପାଇଁ ଏହି ସିରିଏଲ୍ଟିକୁ ଛାଡ଼ିଛନ୍ତି, ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପ୍ରଡକ୍ସନ୍ ହାଉସ୍ରୁ ଯାହା ସୂଚନା ମିଳିଛି, ଏହି ସିରିଏଲ୍ଟିକୁ ଛାଡ଼ି ଦେଇଛନ୍ତି ଆୟାନ। ତାହେଲେ ଏହି ସିରିଏଲ୍ର ପ୍ରଡ୍ୟୁସର ଆୟାନ ବଦଳରେ କେଉଁ ହିରୋକୁ ନୂଆ ଆୟାନ ଭାବରେ ଆଣିବେ, ଏପର୍ଯ୍ୟନ୍ତ ରିଭିଲ୍ କରିନାହାନ୍ତି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଏହି ସିରିଏଲ୍ର ଟିଆର୍ପିକୁ ବଜାୟ ରଖିବା ପାଇଁ ଏହି ସିରିଏଲ୍ର ପ୍ରଡ୍ୟୁସର ସନୋଜକୁ ନୂଆ ଆୟାନ ଭାବରେ ଆଣିପାରନ୍ତି। ଆଗରୁ ତ ଆପଣମାନେ ସନୋଜକୁ ନିଶ୍ଚୟ ଜାଣିଥିବେ, ଯିଏକି ସିନ୍ଦୁରର ଅଧିକାର ସିରିଏଲ୍ ଲିଡ୍ ଆକ୍ଟର ଭାବରେ ସୁନ୍ଦର ଅଭିନୟ କରୁଥିଲେ। ତେବେ ଆପଣମାନେ ସନୋଜ ଓ ଲାଭରୀଙ୍କ ଯୋଡ଼ିକୁ ଦେଖିବାକୁ ପାଇପାରନ୍ତି। ତେବେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣମାନେ ସନୋଜକୁ ନୂଆ ସିରିଏଲ୍ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।